ପିଲାମାନେ ଆଜି ଆମେ ଗୋଟେ ଗପଟେ ଶୁଣିବା। ସମସ୍ତେ ମନ ଦେଇକି ଶୁଣିବ। ଗପର ନାଁ କ'ଣ କହିଲ? ଗପର ନାଁ ହେଉଛି ଗଡ଼ି ଗଡ଼ି ଯାଏ ଲାଉ ଧୁଡ଼ୁକି। ଅନେକ ଦିନ ତଳର କଥା। ବୁଢ଼ୀଟିଏ ଥାଏ, ତାର ଗୋଟିଏ ବୋଲି ଝିଅ। ସେ ହିଁ ତାର ଆଖି। ତାକୁ ଦଣ୍ଡେ ନ ଦେଖିଲେ ବୁଢ଼ୀ ରହିପାରେନି। ଝିଅର ବାହା ବୟସ ହେଲାରୁ ତାକୁ ସେ ବାହା କରିଦେଲା। ବାହା ସିନା କରିଦେଲା, ମନ ଯାଇ କିନ୍ତୁ ଝିଅ ପାଖରେ। କେତେ ଦିନ ପରେ ତାକୁ ସେ ଦେଖିବା ପାଇଁ ଖଜାମୁଆଁ ଧରି ଗଲା। ଏକା ଏକା ବାଡ଼ି ଖଣ୍ଡିଏ ଧରି ନଈ ନଈ ଚାଲିଥାଏ ବୁଢ଼ୀ। ବାଟରେ ପଡ଼ିଲା ଜଙ୍ଗଲଟିଏ। ସେଇ ଜଙ୍ଗଲଟା ପାର ହୋଇଗଲେ ତା ଝିଅର ଘର। ଏଇ ବେଳରେ କୋଉଠି ଥିଲା ଗୋଟିଏ ମଣିଷଖିଆ ବାଘ ଆସି ତା ବାଟ ଓଗାଳିଲା। କାହୁଁ ଯାଉଛୁ ଲୋ ଖେଣ୍ଟେଇ ବୁଢ଼ୀ, ତୋତେ ଆଜି ମୁଁ ଜଳଖିଆ କରିବି ରହ। ବାଘଟାର ଏ ହେଣ୍ଟାଳ ଶୁଣି ବୁଢ଼ୀର ତ କଲିଜା ପାଣି ଆଉ। ସତକୁ ସତ ବାଘଟା ତ ତାକୁ ଏଇଲେ ଖାଇଯିବ। କ'ଣ କରିବ ସେ? ସେଇଠୁ ତାକୁ ନେହୁରା ହୋଇ କହିଲା, ବାଘରେ ଏଇ ବଣଟା ପାରି ହୋଇଗଲେ ମୋ ଝିଅର ଘର। ମୁଁ ତାରି ପାଖକୁ ଯାଉଛି। ମାସେ ପକ୍ଷେ ରହିବି, ତାପରେ ଯାଇ ଫେରିବି। ତୁ ଦେଖ, ମୋ ଦେହରେ ଏଇ ଲାଗେ କଣ୍ଟା ଦିଖଣ୍ଡକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ମୋତେ ତୁ ଖାଇଲେ ମୁଁ ତ କଳରେ କଳଟିଏ ସୁଦ୍ଧା ହେବିନି। ମୁଁ ମୋ ଝିଅ ଘରୁ ଫେରେ ମୋଟାମୋଟି ହୋଇ ଆସିଥିବି। ତୁ ମୋ ପଥ ଚାହିଁ ବସିଥା, ମୋତେ ଖାଇବୁ, ପେଟ ପୁରିଯିବ। ବାଘ ବିଚାରିଲା, ଆରେ ଭଲ କଥା ତ। କହିଲା, ହଉ ତୁ ଯା, କିନ୍ତୁ ମନେ ରଖ ଏଇ ବାଟ ଦେଇ ଯେମିତି ଆସୁ, ନହେଲେ ତ ଘରକୁ ଯାଇ ମୁଁ ତୋତେ ଖାଇବି। ବୁଢ଼ୀ ଏଥର ବାଘଠୁ ବିଦାୟ ନେଇ ଝିଅ ଘରକୁ ଗଲା ଓ ଝିଅକୁ ସବୁ କଥା କହିଲା। ମାସେ ପକ୍ଷେ ରହିଲା। ଯେତେବେଳେ ପୁଣି ଘରକୁ ଫେରିବା ବେଳ ହେଲା, ଝିଅ କ'ଣ କଲା ନା ବାରିକୁ ଯାଇ ବଡ଼ ଲାଉଟାଏ ତୋଳି ଆଣିଲା। ତାକୁ ଚିକ୍କଣ କରି କୋରିକାରି ଦେଇ ତା ଭିତରୁ ଶସ ବାହାର କରିଦେଲା। ବୁଢ଼ୀକି କହିଲା, ମା ଲୋ, ତୁ ୟା ଭିତରେ ପଶିଯା, ଗଡ଼ି ଗଡ଼ି ଚାଲିଯିବୁ। ବାଘ ଆଉ ନା ତୋତେ ଦେଖିପାରିବ ନା ଖାଇପାରିବ। ବେଶ ଭଲ ଉପାୟଟେ ତ। ବୁଢ଼ୀ ଚିନ୍ତା କଲା, ତାପରେ ରାଜି ହେଇଗଲା। ଝିଅ ବୁଢ଼ୀକୁ ସେଇ ଲାଉ ଭିତରେ ପୂରେଇ ଦେଇ ଭଲ କରି ତା ଚାରିପାଖ ସିଲେଇ କରିଦେଲା। ତାପରେ ଗଡ଼େଇ ଦେଲା ତା ବାଟରେ। ଲାଉ ଧୁଡ଼ୁକି ଗଡ଼ି ଗଡ଼ି ଚାଲିଥାଏ। ଏଣେ ବୁଢ଼ୀକୁ ଖାଇବ ବୋଲି ବାଘ ବାଟ ଜଗିକି ବସିଥାଏ। ହଠାତ୍ ବୁଢ଼ୀ ବଦଳରେ ଲାଉଟାକୁ ଦେଖି ବାଘ ପଚାରିଲା, ଲାଉ ଧୁଡ଼ୁକି, ଦେଖିଛୁ କି ତୁ ହିଁ ମୋ ବୁଢ଼ୀ କି? ଲାଉ ଭିତରେ ଥାଇ ବୁଢ଼ୀ କହିଲା, ମୁଁ ତ ଯାଉଛି ଗଡ଼ି ଗଡ଼ିକି, ମୁଁ କାହିଁ ଦେଖିବି ତୋ ବୁଢ଼ୀକି? ଲାଉଟାକୁ ଆଉ କ'ଣ ବାଘ ଖାଇଥାନ୍ତା? ସେ ତାର ବାଟ ଛାଡ଼ିଦେଲା। ବୁଢ଼ୀ ଏଥର ଖୁସି ହେଇକି ତା ଘରେ ପହଞ୍ଚିଲା। ବିଚରା ବାଘ ବୁଢ଼ୀକୁ ଖାଇବ ବୋଲି ଅପେକ୍ଷା କରି ଶେଷରେ ନିରାଶ ହେଇକି ଜଙ୍ଗଲ ଭିତରକୁ ପଳେଇଲା। ଆଜି ଆମେ ଯେଉଁ ଗଡ଼ି ଗଡ଼ି ଯାଏ ଲାଉ ଧୁଡ଼ୁକି ଗପଟି ଶୁଣିଲେ, ସେହି ଗପଟିକୁ ଯଦି ଆମେ ବିଦ୍ୟାଳୟରେ ପିଲାମାନଙ୍କୁ ଶୁଣାଇବା, ତାହେଲେ ପିଲାମାନେ ସ୍ଥାନୀୟ ଲୋକ କଥା ବିଷୟରେ ଜାଣିପାରିବେ। ସେହି ଗପ ବିଷୟରେ ଛୋଟ ଛୋଟ ପ୍ରଶ୍ନ ପଚାରିବେ। ସେମାନଙ୍କର ଭାଷା ପ୍ରତି ଆଗ୍ରହ ବଢ଼ିବ ଆଉ ସେମାନେ ଏହି ଗପଟାକୁ ନିଜ ଭାଷାରେ ମଧ୍ୟ କହିପାରିବେ। ଏହି ଗପଟାରୁ ଆମେ ଆଜି ଏଇଆ ଶିଖିଲେ କି ଯେତେବେଳେ ବିପଦ ପଡ଼େ ସେତେବେଳେ ଉପାୟ ଆମ ମନକୁ ଆପେ ଆପେ